ଆସ ସଙ୍ଗାତ ଆସ ପିଢ଼ା ପକେଇ ବସ ମାମୁନି ଗାଲ ପୁଚୁକା କରିବା ଚାଲ ତଡ଼କା। ଆଜି ଟିକେ ଶୀତ ଦିନରେ ଅଳସୁଆ ଲାଗିଲା, ପରିବା ପାଇଁ ଆଉ ଗଲିନି। ପରିବା ନ ଆଣିକି ତଡ଼କାଟାକୁ ଭିଜେଇ ଦେଲି, ଆଉ ତାକୁ ଧୋଇ ଧାଇ ଭଲ ଭାବରେ ଲୁଣ ହଳଦୀ ଦେଇ କୁକରରେ ବସେଇଦେଲି। କଡ଼େଇରେ ତେଲ ପକେଇଦେଲି। ତେଲ ଗରମ ହେଇଗଲା ପରେ ଗୋଟା ମସଲା ସବୁ ଛେଚିକି ପକେଇଦେଲି। ତାପରେ ପିଆଜ ପକେଇକି ଭାଜିଲି। ପିଆଜର ଟିକେ ବାସ୍ନା ଆସିଲା ପରେ ଅଦା ରସୁଣ ପେଚିକି ରଖିଥିଲି ପେଷ୍ଟ ପକେଇଦେଲି। ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକେଇଦେଲି। ଆଉ ଟିକେ ଗୋଲମରିଚ ଗୁଣ୍ଡ, ଗରମ ମସଲା ଆଉ କରି ମସଲା ଟିକେ ପକେଇଦେଲି। କଟା ଟମାଟୋ ପକେଇ ମସଲାକୁ ଟିକେ କଷିଦେବି। ଦେଖିଲେ ତ ତଡ଼କାଟା ଭଲ ମଜାରେ ସିଝି ଯାଇଛି। ମସଲା ପୁରା କଷି ହେଇ ଆଇଲାଣି। ଏବେ ତଡ଼କାଟିକୁ ଢାଳି ଦେବା। ଏବେ ଅଣ୍ଡା ପାଇଁ ପ୍ରସ୍ତୁତି କରିବା। ମୁଁ ଏଠି 3ଟା ଅଣ୍ଡା ନେଇଛି, ଆପଣ ଆପଣଙ୍କ ଅନୁସାରେ ନେବେ। ଅଣ୍ଡାରେ ଟିକେ ହଳଦୀ ଗୁଣ୍ଡ, ଟିକେ ଲୁଣ, ଟିକେ ଜିରା ଗୁଣ୍ଡ ପକାଇ ଭଲ ଭାବରେ ଗୋଳେଇ ନେବା। ଏବେ ପ୍ୟାନ୍ରେ କଞ୍ଚା ଲଙ୍କା ଆଉ ପିଆଜ ପକାଇ ତାକୁ ଟିକେ ଖଡ଼ିକାରେ ଗୋଳେଇବା। ଏବେ ଅଣ୍ଡାକୁ ଆଡ଼୍ କରିକି ଗୋଳେଇବା। ଅଣ୍ଡା ଆମର ହେଇ ଆସିଲାଣି। ଏବେ ଆମେ ତାଦେହରେ ତଡ଼କା ମିଶାଇଦେବା, ନହେଲେ ଅଣ୍ଡା ତଡ଼କା କେମିତି ହେବ ଯେ। ଏବେ ଆମର ଅଣ୍ଡା ତଡ଼କା ପୁରା ରେଡ଼ି। ଦେଖିକିରି ବହୁତ ଭୋକ ଲାଗିଲାଣି। ଆସ ଜଲ୍ଦି ଖାଇଦେବା ଆଉ ଟେଷ୍ଟ କରିକି ଦେଖିବା କେମିତି ହେଇଛି।